ଭୁବନେଶ୍ୱର ଏକ ଓମ୍ଫେଡ୍ ବୁଥକୁ ବାରମ୍ବାର ଯାଇଥିଲେ କରୋନା ଆକ୍ରାନ୍ତ। ସତ୍ୟନଗରର ତୋଷାଳି ଭବନ ସାମ୍ନାରେ ଅଛି ସମ୍ପୃକ୍ତ ଓମ୍ଫେଡ୍ ବୁଥ। ଗତ 14 ଦିନ ଭିତରେ ବୁଥକୁ ଯାଇଥିବା ଲୋକଙ୍କୁ ତୁରନ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦେଲା ବିଏମ୍ସି। ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଥିବା ନେଇ ବିଏମ୍ସି ଟ୍ୱିଟ୍ ମାଧ୍ୟମରେ ଜଣାଇଛି। ଭୁବନେଶ୍ୱର ଏକ ଓମ୍ଫେଡ୍ ବୁଥକୁ ବାରମ୍ବାର ଯାଇଥିଲେ କରୋନା ଆକ୍ରାନ୍ତ। ସତ୍ୟନଗର ତୋଷାଳି ଭବନ ସାମ୍ନାରେ ଅଛି ସମ୍ପୃକ୍ତ ଓମ୍ଫେଡ୍ ବୁଥ। ଗତ 14 ଦିନ ଭିତରେ ବୁଥକୁ ଯାଇଥିବା ଲୋକଙ୍କୁ ତୁରନ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦେଲା ବିଏମ୍ସି। ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଥିବା ନେଇ ବିଏମ୍ସି ଟ୍ୱିଟ୍ ମାଧ୍ୟମରେ ଜଣାଇଛି। ଭୁବନେଶ୍ୱରର ଏକ ଓମ୍ଫେଡ୍ ବୁଥକୁ ବାରମ୍ବାର ଯାଇଥିଲେ କରୋନା ଆକ୍ରାନ୍ତ। ସତ୍ୟନଗରର ତୋଷାଳି ଭବନ ସାମ୍ନାରେ ଅଛି ଏହି ସମ୍ପୃକ୍ତ ଓମ୍ଫେଡ୍ ବୁଥ। ଗତ 14 ଦିନ ଭିତରେ ବୁଥକୁ ଯାଇଥିବା ଲୋକଙ୍କୁ ତୁରନ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ନିର୍ଦ୍ଦେଶ ଦେଲା ବିଏମ୍ସି। ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଥିବା ନେଇ ବିଏମ୍ସି ଟ୍ୱିଟ୍ ମାଧ୍ୟମରେ ଜଣାଇଛି।